ଓମ୍ ସାଇରାମ୍। ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆପଣ ସମସ୍ତଙ୍କୁ ମୁଁ ଓଡ଼ିଶା ନାରୀ ଚ୍ୟାନେଲରେ ସ୍ୱାଗତ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ପ୍ରେସ୍ କରିଦେବେ, ସେଥିରେ ଯେଉଁ ଅଲ୍ଟା ଅଛି ତାକୁ କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଦେବି ଆପଣମାନଙ୍କ ପାଖେ ନୋଟିଫିକେସନ୍ ପହଞ୍ଚିବ। ଆଉ ଯେଉଁମାନେ ମୋତେ ଆଜି ଯାଏ ସପୋର୍ଟ କରିକି ମୋ ମନୋବଳ ବଢ଼ାଉଛନ୍ତି ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏତେ ସୁନ୍ଦର ଲାଇକ୍ କମେଣ୍ଟ ସବୁ ଦେଉଛନ୍ତି, ଯାହାଫଳରେ ବହୁତ ଖୁସି ଲାଗୁଛି। ମୋତେ ଆଗକୁ ଆହୁରି କ'ଣ କରିବାକୁ ଇଚ୍ଛା ହେଉଛି। ଆଉ ଆଜି ବୁଧବାର, ଏବେ ସକାଳ 8 ଉପରେ ହୋଇଗଲାଣି। ମୁଁ ଘରର ସବୁ କାମ ସାରିକି ଗାଧୋଇକି ପଳାଇ ଆସିଛି ପୂଜା କରିବା ପାଇଁ। ଠାକୁରଙ୍କ ବାସନ ମାଜିଦେଲି, ତାପରେ ଏବେ ପୂଜା କରୁଛି, ଠାକୁରଙ୍କ ପୂଜା। ପୂଜା କରିସାରିଲେ ବ୍ରେକଫାଷ୍ଟ ବନେଇବି, କାରଣ ଆମ ଘରେ ଗେଷ୍ଟ ଅଛନ୍ତି, ମୋ ସାନ ଭଉଣୀ ଅଛି, ସେ ଯିବାକୁ ବାହାରୁଥିଲା ଯେ ମୁଁ ତାକୁ ଯିବାକୁ ଦେଲିନି। ସେ ଆଉ ଦିନେ ଦୁଇ ଦିନ ପରେ ପଳାଇବ। ଆଉ ଏଇଠି ମୋର ଠାକୁରଙ୍କ ପୂଜା ପ୍ରାୟ ସରିଗଲାଣି, ଏବେ ଠାକୁରଙ୍କ ପାଖେ ଆଳତୀ କରିବି। ଆଉ ଠାକୁରଙ୍କ ପୂଜା କଲାବେଳେ ନା ବହୁତ ଭଲ ଲାଗେ। ଆଉ ମୁଁ ଏଇ ଆଳତୀଟା ଆପଣମାନଙ୍କୁ ବି ଦେଉଛି, ଆପଣ ନେଇଯାଆନ୍ତୁ। ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। ମୁଁ ଏଇଠି ଠାକୁରଙ୍କ ପାଖେ ମୁଣ୍ଡିଆ ମାରିକି କିଚେନ୍କୁ ଚାଲିବି। ଆଜି ମୋ ଘରେ ଅତିଥିଙ୍କ ପାଇଁ ସୁନ୍ଦର ବ୍ରେକଫାଷ୍ଟ ବନେଇବି। ଏଇଟା ଝାଡ଼ଖଣ୍ଡର ଷ୍ଟ୍ରିଟ୍ ଫୁଡ଼୍ ଧୁସ୍କା, ବହୁତ ଟେଷ୍ଟି ବ୍ରେକଫାଷ୍ଟ। ଆଉ ମୁଁ ଏସବୁ ରାତିରୁ ବତୁରେଇ ଦେଇଛି। ଗୋଟେ କପ୍ ଅରୁଆ ଚାଉଳ, ଅଧା କପ୍ ବୁଟ ଡାଲି, ଆଉ 1/4 କପ୍ ବିରି ଡାଲି। ଆକୁ ଆପଣ 4-5 ଘଣ୍ଟା ବି ବତୁରେଇ ପାରିବେ। ଆଉ ପ୍ରଥମେ ଆକୁ ଚାଉଳକୁ ବାଟି ଦେବା, ଯେତିକି ପାଣି ଦରକାର ସେତିକି ଦେବା, ବେଶୀ ପାଣି ଦେବେନି, ମାନେ ବାଟି ହେବ ଯେମିତି ସେମିତି ହିଁ ଦେବେ। ତାପରେ ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଏଇଟା ନା ଯେମିତି ଚକୁଳି ଦୋସା କରୁଛି ଟିକେ ରାତିରେ ବାଟିକି ରଖିବାକୁ ପଡ଼େ, ସେମିତି ନାହିଁ, ଏଇଟା ସାଙ୍ଗେ ସାଙ୍ଗେ ବାଟିବେ ଆଉ କରିବେ, ବହୁତ ଭଲ ଲାଗେ। ଏଇଠି ଆମେ ଦୁଇ ଭଉଣୀ ବି କଥାବାର୍ତ୍ତା ହେଉଛୁ ଆଉ କାମ ବି କରୁଛି। ବାଟିକି ଆଣିଲି ଭାରି, ଆଉ ସେଥିରେ ମୁଁ ବୁଟ ଡାଲି ପକାଇଦେଲି, ଆଉ ବିରି ଡାଲି ବି ପକାଇ ଦେଉଛି। ଆଉ ସବୁକୁ ଏକାଠି ଗ୍ରାଇଣ୍ଡିଙ୍ଗ କରିବା। ମୁଁ ସେଥିରେ ଲଙ୍କା, କଞ୍ଚା ଲଙ୍କା 2ଟା ଆଉ ଅଦା ଖଣ୍ଡେ ପକାଇଦେଲି, ପକାଇକି ଏବେ ତାକୁ ବାଟି ଆଣିବି। ଏଥିରେ ନା ଆପଣମାନେ ଆଳୁ ତରକାରୀ କି ଚଣା ତରକାରୀ କରି ଖାଇପାରିବେ, ବହୁତ ଭଲ ଲାଗେ। ମୁଁ ଆଳୁ ତରକାରୀ ପାଇଁ ଟମାଟୋ ଅଦା ବାଟିବାକୁ ନେଇଯାଉଛି, ତାକୁ ବାଟିଦେବି। ଏବେ ଗୋଟେ କଡ଼େଇରେ ମୁଁ ତେଲ ପକାଇ ଦେଉଛି, ଆଗରୁ ଆଳୁ ମୁଁ ସିଝେଇକି ରଖିଛି, ତ ଟିକିଏ ଜିରା ଫୁଟାଇଦେବା। ଜିରା ଫୁଟାଇକି ମୁଁ ଯେଉଁ ଅଦା ଆଉ ଟମାଟୋ ପେଷ୍ଟ କରି ଆଣିଥିଲି ତାକୁ ପକାଇଦେବି। ଏଇଟା ବିନା ପିଆଜରେ ମୁଁ କରୁଛି, ବିନା ପିଆଜରେ କଲେ ନା ମୋତେ ବହୁତ ଟେଷ୍ଟ ଲାଗେ। ଆଜି ବୁଧବାର ସେମିତି କିଛି ନାହିଁ, କିନ୍ତୁ ମୁଁ ବିନା ପିଆଜରେ କରୁଛି। ତାକୁ ଭଲ କରି କଷିଦେବା, ଯେତେବେଳେ ତେଲ ଛାଡ଼ି ଛାଡ଼ି ଯିବ ସେତେବେଳେ ହିଁ ଆମର ମସଲା କଷା ହେଇଗଲା ବୋଲି ଜାଣିବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ଗୋଟେ ବଡ଼ ଚାମଚରେ ଚାମଚେ ପକାଇକି ମୁଁ ଭଲ କରି କଷି ଦେଉଛି। ଟିକିଏ ଟିକିଏ ପାଣି ଦେଇକି କଷୁଛି ମଝିରେ ମଝିରେ। ଏଠି କସୁରୀ ମେଥି ମୁଁ ପକାଇଦେଲି କିଛି, ଆଉ ମୁଁ ସବୁବେଳେ ନା କସୁରୀ ମେଥିକୁ ଧୋଇକି ପକାଏ। ଆଉ ମୁଁ ଏବେ ସିଝା ଆଳୁ ଗୁଡ଼ା ବାହାର କରିଦେଉଛି, ଆଳୁକୁ ଚୋପା ଛଡ଼ାଇକି ତାକୁ ଛୋଟ ଛୋଟ କରି କାଟିଦେବି। ଆଉ ମସଲା ହୋଇଗଲେ ମୁଁ ସେଥିରେ ପକାଇକି ଆଳୁ ତରକାରୀ ବନାଇଦେବି। ଆଉ ସେଇ ଧୁସ୍କାଟା କରିକି ନା ଆଳୁ ତରକାରୀ ମଡ଼େଇ ଖାଇବେ, ଆପଣ ଥରେ କରିକି ଖାଆନ୍ତୁ, ତା'ପରେ କହିବେ ମୋତେ କେମିତି ଲାଗେ। ବହୁତ ଟେଷ୍ଟି ଲାଗିଥାଏ। ମୁଁ ମୋ ଚ୍ୟାନେଲରେ ମୁଁ ଆଗରୁ ଧୁସ୍କା ଦେଇଛି, ଆଉ ବହୁତ ଜଣ କରିକି ମୋତେ କମେଣ୍ଟରେ ଜଣାଇଛନ୍ତି ବହୁତ ଭଲ ଲାଗେ ବୋଲି। ବହୁତ ଜଣ ଏଇ ଧୁସ୍କାଟା ବନାଇଛନ୍ତି, ଆଉ ଆପଣମାନେ ଯେଉଁମାନେ ନୂଆ ଅଛନ୍ତି ଦେଖିନାହାନ୍ତି ମୋ ଚ୍ୟାନେଲ ଯାଇ ଦେଖିଦେବେ, ନହେଲେ ମୁଁ ଏଠି ବି ସବୁ ବତାଇ ଦେଉଛି, ଆପଣମାନେ ସେମିତି କରିବେ ଆଉ କରିକି କହିବେ। ଆଉ ମୁଁ ଯେଉଁ ବାଟିଥିଲି ଦେଖନ୍ତୁ, ମୁଁ ତାକୁ ନେଇ ଆସିଲି, ବାହାର କରିଦେଲି। ସେଥିରେ ଯଦି ପାଣି ଟିକିଏ ଦରକାର ଦେଇଦେବା, ମୁଁ ଅଳ୍ପ ଟିକିଏ ପାଣି ଦେଇଦେବି, ଦେଇଦେଲି, ମାନେ ବହୁତ ବହଳିଆ କରିବେନି, ଯେମିତି ଇଡ଼୍ଲିର ବାଟର ସେମିତି ହିଁ ରଖିବେ। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଲୁଣ ଦେଇକି ଭଲ କରି ଗୋଳିଦେଲି। ଆଉ ଖାଇବା ସୋଡ଼ା ମୁଁ ଅଧା ଚାମଚ ଦେଇଦେଉଛି। ଏଠି ଆମେ 4 ଜଣ ଖାଇଲା ଭଳିଆ ମୁଁ ଧୁସ୍କା ବନାଉଛି। ଏବେ ପ୍ୟାନ୍ଟାକୁ ମୁଁ ତେଲ ଟିକିଏ ଦେଇଦେଲି। ଆଉ ଆପଣ ଏଇ ଧୁସ୍କାକୁ ନା ଛାଣିକି ବି ଖାଇପାରିବେ, ଆଉ ଛାଣିକି ଯଦି ଖାଇବେ ନା ତା ଦେହରେ ଖାଇବା ସୋଡ଼ା ଦେବେନି। ମୁଁ ଏମିତି ମାନେ ସକାଳଠାରୁ ଆଉ ତେଲ ଛଣା କ'ଣ କରିବି, ଏମିତି ତାୱାରେ ସେକିକି କରୁଛି। ଏଇଟା ବି ବହୁତ ଭଲ ଲାଗେ, ଆଉ ବହୁତ ଫୁଲି ଫୁଲିକି ହେବ, କଣା କଣା ହେଇକି କେତେ ସୁନ୍ଦର ଲାଗେ। ଆଉ ଯେହେତୁ ମୁଁ ତାୱାରେ ସେକିକି କରୁଛି, ଟିକିଏ ଟିକିଏ ତେଲ ଦେଇଦେଉଛି, ଆପଣମାନେ ବି ଏମିତି କରିବେ ତେଲ ଦେଇକି। ଆପଣମାନେ 4ଟା ଖାଇଦେବେ ନା ପୁରା ପେଟ ପୁରା ଫୁଲ୍ ହୋଇଯିବ। ତା ଭିତରେ ମୋ ଭଉଣୀ ଆସି ଦେଖୁଛି, ଗୋଟେ ନୂଆ ରେସିପି, ତ ସେ ଆସି ଦେଖୁଛି। ଆଉ ଏବେ ମୁଁ ଘରେ ସମସ୍ତଙ୍କୁ ଖାଇବାକୁ ଦେଇଦେବି, ତାପରେ ଆମେ ଦୁଇ ଭଉଣୀ ନେଇକି ଖାଇଦେବୁ। ମୋର ମାନେ ଏତିକିରେ
16 ହେଇଗଲା, 4 ଜଣଙ୍କର 4 କରି ଦେଇଦେଲି। ଦେଖନ୍ତୁ ମୋ ଆଳୁ ତରକାରୀ ବି କେତେ ସୁନ୍ଦର ଦେଖାଯାଉଛି, ସେଥିରେ ମୁଁ ଗରମ ମସଲା ବି ଦେଇଦେବି। ଏବେ ଆଳୁ ତରକାରୀ ଆଉ ଧୁସ୍କା ଦେଇଦେଉଛି ଖାଇବାକୁ ଆଙ୍କୁ, ତାପରେ ମୋ ଝିଅକୁ ଦେଇଦେବି, ତାପରେ ଆମେ ଦୁଇ ଭଉଣୀ ନେଇକି ଖାଇଦେବୁ। ଦେଖନ୍ତୁ ଧୁସ୍କା ଗୁଡ଼ା ମୋର କେତେ ସୁନ୍ଦର ଦେଖାଯାଉଛି, ବହୁତ ଭଲ ଲାଗେ ଏମିତି ଧୁସ୍କା ଖାଇବାକୁ। ଏଗୁଡ଼ା ନା ଆପଣ ଛାଣିକି ଖାଇବେ ନା ଦେଖିବେ ପୁରା ଯେମିତି ଫୁଲି ଫୁଲି ହୁଏ ବରା ଭଳିଆ ସେମିତି ହୁଏ। ଆପଣ ଝାଡ଼ଖଣ୍ଡ ଯିବେ ତ ଏଇ ସବୁଆଡ଼େ ଏଗୁଡ଼ା ସବୁ ବିକ୍ରି ହେଉଥାଏ, ସେମାନେ ଚଣା ତରକାରୀ କି ଆଳୁ ତରକାରୀ ସହିତ କରିକି ମାନେ ଖାଆନ୍ତି ସେପଟେ। ଏଇଟା ବି ହେଇଗଲା, ମୋ ଝିଅକୁ ଯାଉଛି ଦେଇଦେବି ଖାଇବାକୁ। ମୋ ଭଉଣୀ ଆସି ମଝିରେ ମଝିରେ ଗପୁଛି ଆଉ ଟିକେ ମୋତେ କାମରେ ବି ହେଲ୍ପ କରିଦେଉଛି। ମୁଁ ସେମାନଙ୍କୁ ଖାଇବାକୁ ଦେଇସାରିଲିଣି, ଏବେ ଆମେ ଦୁଇ ଭଉଣୀ ନେଇଯିବୁ ଖାଇବାକୁ, ତାପରେ ମାର୍କେଟ ଯିବାର ଅଛି। ଖାଇଲା ବେଳେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ବୋଲି ମୋ ଭଉଣୀ କହୁଛି, ଭଲ ଲାଗୁଛି। ଖାଇସାରିଲେ ମୁଁ ପରିବା ଆଣିବା ପାଇଁ ଆଙ୍କ ସହିତ ହାଟକୁ ଯିବି। ହାଟଟା ମୋ ଘରଠୁ 1 କିଲୋମିଟର ଦୂରରେ, ଆଉ ଏଇ ହାଟଟା ସନ୍ଧ୍ୟାବେଳେ ବସେ, ଦିନବେଳା କମ୍ ପରିବାବାଲା ଥାଆନ୍ତି, ଆଉ ଦିନବେଳା ଭିଡ଼ ନଥାଏ ବୋଲି କହିଲେ ଦିନବେଳା ଯାଇକି ନେଇ ଆସିବା। ପରିବା ଆଣିବାକୁ ବାଇକ୍ରେ ଯାଉଛୁ, ଆଉ ଏଇଟା ମୋ ଘର ପାଖରେ ଗୋଟେ ହାଇସ୍କୁଲ, ଆଉ ତା'ର ବାଉଣ୍ଡ୍ରି ୱାଲ୍ରେ କେତେ ସୁନ୍ଦର ଆର୍ଟ ହେଇଥିଲା, ମୁଁ ସେଥିପାଇଁ ମୋତେ ଟିକିଏ ଇଚ୍ଛା ହେଲା ଭିଡ଼ିଓ କରିବାକୁ। ମୁଁ ଅଳ୍ପ କିଛି ଭିଡ଼ିଓ କରିଦେଲି ଆପଣମାନଙ୍କୁ ଦେଖାଇବା ପାଇଁ, ମୁଁ କହିଲି ମୋତେ ଯେଉଁଟା ଭଲ ଲାଗୁଛି ଆପଣମାନେ ବି ଦେଖନ୍ତୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଏ କରୋନା ସମୟରେ ଏକଦମ ବାହାରିନି, ଆଉ ମାନେ ଏସବୁ ମୁଁ ଦେଖିନଥିଲି, ଏବେ ନୂଆ ନୂଆ ସବୁ ହେଇଛି, ତେଣୁ ବହୁତ ଭଲ ଲାଗୁଛି। ସନ୍ଧ୍ୟାବେଳେ ଅପେକ୍ଷା ଦିନବେଳା ନା ଫାଙ୍କା ଥାଏ ହାଟ, ଆଉ ସେଥିପାଇଁ ଦିନବେଳା ଆମେ ଯିବାକୁ ଠିକ୍ କଲୁ। ଏଠି ଦେଖନ୍ତୁ ବାବାଙ୍କ ମନ୍ଦିର, କରୋନା ପରଠୁ ମୁଁ ଏଇ ସାଇବାବାଙ୍କ ମନ୍ଦିର ଆସିନି, ନହେଲେ ସବୁ ଗୁରୁବାର ଆସେ, ଆଉ ମୋତେ ବହୁତ ଶାନ୍ତି ମିଳେ ଏଠି ଆସିଲେ। ଦେଖିବା ବାବା କେବେ ଡୋରି ଲଗାଉଛନ୍ତି, ମୁଁ ବାବାଙ୍କ ପାଖକୁ ଯିବି। ବହୁତ ଦୁଃଖ ଲାଗୁଛି ମନ୍ଦିର ଯାଇ ହେଉନି ବୋଲି, ଏବେ ପ୍ରାୟ ଆମେ ଯାଉଛୁ ହାଟ ପାଖାପାଖି ପହଞ୍ଚିଗଲୁଣି। ଆଉ ଖରାଟା ଦେଖନ୍ତୁ ବହୁତ ଜୋରରେ ଖରା ହେଉଛି, ଫେବୃଆରୀ ମାସ କିନ୍ତୁ ଖରାଟା ଏତେ ଜୋରରେ ବଢ଼ିଗଲାଣି, ଆପଣଙ୍କୁ ସବୁଆଡ଼େ ବୋଧେ ହେଉଥିବ। ଏଠି ଭୁବନେଶ୍ୱର ତ ପ୍ରବଳ ଖରା ଏବେଠୁ, ମାନେ ମେ ମାସ ହେଲେ କ'ଣ ହେବ କିଛି ବୁଝି ହେଉନି। ଏବେ ହାଟ ପାଖରେ ପହଞ୍ଚିଗଲୁ, ହାଟ ଭିତରକୁ ଯାଉଛୁ। ଦେଖନ୍ତୁ ହାଟ ଭିତରଟା ପୁରା ଫାଙ୍କା ଫାଙ୍କା ଲାଗୁଛି, କିନ୍ତୁ ସନ୍ଧ୍ୟାବେଳେ ଆପଣମାନେ ଆସିବେ ନା ଏତେ ଭିଡ଼ ମାନେ ପଶି ବି ପାରିବେନି, ବହୁତ ଭିଡ଼ ଥାଏ, ଆଉ ହାଟ ପାଳି ଦିନ ବେଶୀ ଆହୁରି ଭିଡ଼ ହୁଏ। ସବୁ ପୁରା ଦେଖନ୍ତୁ ପୁରା ଫାଙ୍କା, ଆଉ ମୁଁ ବହୁତ ଦିନ ପରେ ହାଟ ଭିତରକୁ ପଶୁଛି, ନହେଲେ ଆଗରୁ ମୁଁ ଏକୁଟିଆ ଆସିକିନା ସବୁ ମାର୍କେଟିଂ କରେ, ଏବେ ତ କରୋନା ପାଇଁ ଆସୁନି, ଆଉ ଇଏ ବି ମୋତେ ଏକୁଟିଆ ଜମା ଯିବାକୁ ଦେଉନାହାନ୍ତି, କହୁଛନ୍ତି ସବୁଆଡ଼େ ହାତ ମାରିଦେବ, ସୋସିଆଲ୍ ଡିଷ୍ଟାନ୍ସିଂ ରଖିବନି। ପରିବା ଗୁଡ଼ା ଦେଖି ବହୁତ ଖୁସି ଲାଗୁଥାଏ, ଏତେ ବଢ଼ିଆ ଲାଗୁଛି ନା କୁହନ୍ତୁନି। ଲେଫ୍ଟ ସାଇଡ଼୍ ଯାଅ, ସେଇଠୁ ସବୁ ଧରିକି ପଡ଼ିବ। ଇଏ କହିଲେ ଗୋଟେ ପରିବାବାଲା ପାଖକୁ ଯିବ, ଆଉ ସବୁ ପରିବା ଧରିକି ଆସିବ। ଏଇ ପରିବାବାଲା ପାଖେ ସବୁ ଅଛି, ଦେଖିକି ଆମେ ତା ପାଖକୁ ଗଲୁ, ଆଉ ଏଇଠି ସବୁ ପରିବା ନେବି। ଟମାଟୋ ଗୁଡ଼ା, ଏଇ ଟମାଟୋ କେତେ ଅଛି? ଆଉ ବିନ୍ସ, ବିନ୍ସ ଭଲ ଅଛି କେତେ? ସବୁ ନେଇଯିବ ଠିକ ନା, ଦେଇଦିଅ ବିନ୍ସ କିଲେ ଦେଇଦିଅ, ଟିକେ ବାଛିକି ଭଲ ଦେଇଦିଅ। ଆଉ ବାଇଗଣ କେତେ ଅଛି? ଟମାଟୋ ସବୁ ବାଛି ଦିଅ, ମୁଁ ପାଚିଲା ପାଚିଲା ଟମାଟୋ ଗୁଡ଼ା ତମେ କରୁନ, ମଟର ତ ନେଇଯିବ, ମଟର ବାଇଗଣ ସବୁ ତ ନେଇକି ପଳେଇବ। ମୁଁ ଆଉ ଥରେ ସୁବିଧା ହେଲେ ଆପଣମାନଙ୍କୁ ସନ୍ଧ୍ୟାବେଳେ ଏଇ ହାଟଟା ପୁରା ଦେଖାଇବି, ତାହେଲେ ମୋ ଭିଡ଼ିଓଟାକୁ ମୁଁ ଏଇଠି ବନ୍ଦ କରୁଛି, ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି।